ଗୋଟେ ସୁନ୍ଦର ଗାଉଁଲି ଗପ ନେଇ ଆସିଛି ଆଜି ମୁଁ ଆପଣମାନଙ୍କ ପାଖକୁ। ଝିଲି ବୋଉ ଆଜି ସକାଳୁ ପିଲାଙ୍କୁ ତୁହେ ଶୁଣେଇ ଦେଲେଣି। ବାପାଙ୍କ ଉପରେ ବି ଗର ଆଉ ଜେଜେମା କ'ଣ ସହିପାରେ? କାହିଁକି ଲୋ ଏତେ ଗର? ସେ ପେଜ ହାଣ୍ଡି ଖଟା ଗନ୍ଧେଇଲାଣି, ନଉନୁ ବାରିଆଡ଼େ। ଗୋରୁ ବି ତାକୁ ଆଉ ପିଇବେନି। ବୁଢ଼ୀମା ସାମ୍ନାରେ ମା'ର କ'ଣ ପାଟି ଖୋଲେ? ମା ପୁରା ଚୁପ୍, କିଛି ନ କହି ପୁଣି କାମରେ ଲାଗିଯାଆନ୍ତି। ବାପା ପାଖକୁ ଯାଇ ପଚାରିଲେ, କ'ଣ ହେଲା କି ଭାଗ୍ୟବାନ ଆଜି ତୁମର? ବାସ୍ ଏତିକିରେ ଭାଗ୍ୟବାନଙ୍କ ନାଲି ଆଖି ଦିଟା ବାପାଙ୍କୁ ଜଳ କରି ବୁଲି ଆସିଲା। ହଁ, ଯୋଉ ତ ଭାଗ୍ୟ ନେଇ ମୁଁ ଏଇ ଘରକୁ ଆସିଛି। ବାସ୍ ଏତିକିରେ ବାପା ଲେଉଟି ଗଲେ ଖବରକାଗଜ ପାଖକୁ। ମା ବି ଚୁପ୍। ଦିନଠୁ ମା ଓଢ଼ଣା ଟାଣି ଏଇ ଘରକୁ ବୋହୂ ହେଇକି ଆସିଛି, ତା ପରଠୁ ସେ ଚମ୍ପା ମାକୁ ଜାଣିଛି। ପ୍ରତିଦିନ 3 ଘଣ୍ଟା ବେଳକୁ ଆମ ଘର ବାରିରେ ହାଜିର ହୋଇଯାଏ ଚମ୍ପା ମା। ଯେତେ ଖରା, ବର୍ଷା, ଝଡ଼ ଆସୁନା କାହିଁକି, ଚମ୍ପା ମାର ବାରିଆଡ଼େ ଆସିବାଟା ବନ୍ଦ ହୋଇନି। ହେଲେ ଆଜିକୁ ମିଶେଇ 4 ଦିନ ହେଇଯିବ ବୁଢ଼ୀର ଦେଖା ଦର୍ଶନ ନାହିଁ। କିଏ ଜାଣେ ଆଜି ବି ସେ ଆସିବ ନା ଭାତ ପିଞ୍ଛାଟା ପୁଣି ଗୋରୁ ଗାଈଙ୍କ ଡଙ୍ଗାକୁ ଯିବ। ଠିକ୍ ଏତିକି ସମୟରେ ବୁଦ୍ଧିଆ ଝିଲି ଘର ଜମି ଚାଷ କରେ। ସେ ଆସି କହିଲା, ଜାଣିଛ ସାଆନ୍ତାଣୀ, ଚମ୍ପା ବୁଢ଼ୀ ଆଉ ନାହିଁ। ଲୋକେ ପରା ତାର କ୍ରିୟାକର୍ମ କରିବା ପାଇଁ ଏକଜୁଟ ହେଲେଣି। ଏତକ ଶୁଣିଦେଇ ମା'ର ନାଲି ଆଖି ଯେମିତି ଶାନ୍ତ ପଡ଼ିଗଲା। ଆଖିରୁ 2 ଧାର ଲୁହ ସବୁକିଛି ଯେମିତି ଧୋଇ ନେଲା। ହୋଇଗଲା ମା। ଜେଜେମା'ର ଲକ୍ଷ ଥର ମନା କରିବା ପରେ ବି ଓଢ଼ଣା ଟାଣି ବାହାରିଗଲା ଚମ୍ପା ମା'ର ଅନ୍ତିମ ଦର୍ଶନ ଲାଗି। ସେଠୁ ଫେରି ଆସିବା ପରଠୁ ମା ଭିତରେ ଆମେ ଗୋଟେ ଅଲଗା ପରିବର୍ତ୍ତନ ଦେଖିବାକୁ ପାଇଲୁ। ବୟସ ବଢ଼ିବା ସହ ଚମ୍ପା ମା'ର ଶୁଣିବା ଶକ୍ତି ହ୍ରାସ ପାଇଯାଇଥିଲା। ଆଖିକୁ ବି ଆଉ ଏତେ ଭଲସେ ଦେଖାଯାଉନଥିଲା। ଆମ ଘରୁ ଯାହା ପାଏ, କେବେ ଭାତ ପିଞ୍ଚେ ସହ ଶାଗ ମୁଗ ହଉ କି ତୁଣ ହଉ କି ତାହା କାଞ୍ଜି ହଉ, ସେଇଆ ଖାଇ ସେ ବଞ୍ଚି ରହିଥିଲା। ତ ବିନିମୟରେ ମା'ର ଦିନଟା ଯାକର ଖୁସି, ଦୁଃଖ, ଗଞ୍ଜଣା ସବୁକୁ ସେ ବାଣ୍ଟି ନେଉଥିଲା। ମା ଭାତ ପିଞ୍ଛାଟା ବୁଢ଼ୀ ହାତକୁ ବଢ଼େଇ ଦେଇ, କେମିତି ଅଛୁ ଗୋ ନାନୀ ପଚାରି ବୁଝେ। ଚମ୍ପା ମା ବି ଆଖି ଠରାରେ ଉତ୍ତର ଦେଇଦିଏ। ତାପରେ ତ ମା'ର ଦିନଟି ଯାକର କାହାଣୀ କହିବା ଆରମ୍ଭ ହୋଇଯାଏ। ବୁଢ଼ୀକୁ ତ କିଛି ଭଲସେ ଶୁଣାଯାଏନି, ହେଲେ ସେ ବାଲୁ ବାଲୁ କରି ମା ମୁହଁକୁ ଚାହିଁଥାଏ ଆଉ ଭାତ ତୁଣ ଯାହା ପାଏ ସବୁ ଖାଇଚାଲେ। ବୁଢ଼ୀକୁ ଠିକ୍ ସେ ଶୁଣାଯାଉନି ଏଇ କଥାଟି ଅଛପା ନଥାଏ ମା'କୁ। ତଥାପି ସେ ତାର ମନର କୋହ ଯନ୍ତ୍ରଣାକୁ ଆଉ କାହା ସାମ୍ନାରେ ପ୍ରକାଶ କରିପାରେ ନାହିଁ ଚମ୍ପା ମା ବିନା। ସେ ବହୁତ ହାଲକା ଅନୁଭବ କରେ ସବୁକିଛି ଚମ୍ପା ମା ପାଖେ ଖୋଲି କହିବା ପରେ। ଏଥିରୁ ଆପଣ ଜାଣିପାରୁଥିବେ ମା ନିଜକୁ କେତେ ଏକା ପାଉଥିଲା ନିଜ ଘରର ଲୋକମାନଙ୍କ ଗହଣରେ ଥାଇ ମଧ୍ୟ। କିନ୍ତୁ 3 ଦିନ ହେଇଗଲାଣି ମା'ର କୋହ ଯନ୍ତ୍ରଣା ତାରି ମନ ଭିତରେ ତାକୁ ଘାଣ୍ଟି ଦେଉଛି। ଆଜି ଚମ୍ପା ମା'ର ଅନ୍ତିମ ଦର୍ଶନ କରି ଆସିବା ପରଠୁ ଯେମିତି ସେ ଜଣେ ନୂଆ ମଣିଷଟିରେ ପରିଣତ ହୋଇସାରିଥିଲା। ଆଜିକାଲି ମା ଆଉ ଆଗ ପରି ଚୁପ୍ ହୋଇ ସବୁ ଶୁଣି ରହୁନି। ଜେଜେମାକୁ ରୋକଠୋକ ଶୁଣେଇବାଠୁ ନେଇ ବାପା ଓ ଆମମାନଙ୍କୁ ଘରର କାମରେ ସହଯୋଗ କରିବା ପାଇଁ କହିସାରିଛି। ସମ୍ମାନର ସହ ବଞ୍ଚିବାର ଉପାୟ ସେ ଖୋଜି ନେଇଛି। ଏଇସବୁ ଦେଖି ମୋତେ ବହୁତ ଭଲ ଲାଗୁଛି। ହେଲେ ଗୋଟେ ଦିନ ମା'କୁ ଏଇ ପରିବର୍ତ୍ତନର ରାଜଟା ପଚାରି ନେଲି। ମା କହିଲା, ମା ରେ, ପାଟି ଖୋଲିବା ଶିଖ। ଯିଏ ଚୁପ୍ ରହେ, ଯେତେ ସହ୍ୟ କରି ଚାଲେ, ଏଇ ଦୁନିଆ ନିଜର ପରିବାର ଲୋକେ ବି ହୁଅନ୍ତୁ ନା କାହିଁକି ତାକୁ ଦବେଇ ଚାଲନ୍ତି। କେବଳ ସମ୍ପର୍କର ବନ୍ଧନରେ ବାନ୍ଧି ହୋଇ ନ ରହି ମୁକ୍ତ ଆକାଶରେ ଉଡ଼ିବା ଶିଖ। ଚିଡ଼ଚିଡ଼ ନ ହୋଇ ନିଜେ ଖୁସିରେ ରହିଲେ ଆମେ ନିଜର ପରିବାର ସହ ବି ନ୍ୟାୟ କରିପାରିବା, ଖୁସିର ସମୟ ଅତିବାହିତ କରିପାରିବା। ଚମ୍ପା ମା'ର ଅନ୍ତିମ ଦର୍ଶନ ଦିନ ମୁଁ ଏଇ ଶିକ୍ଷାଟି ପାଇଲି। ବୁଢ଼ୀ ତ କାହାକୁ କେବେ ଉତ୍ତର ଦେଇନଥିଲା। ଗାଁଟା ସାରା ଲୋକେ ହୀନ ଚକ୍ଷୁରେ ଦେଖୁଥିଲେ। ଯିଏ ଯାହା ଟେକି ଦେଉଥିଲା ତା ହାତକୁ ସେତିକି ଖାଇ ପଡ଼ି ରହିଥିଲା। ହେଲେ ମରଣ ପରେ ବି ଶେଷ ଥର ପାଇଁ ତାକୁ ଟିକେ ସମ୍ମାନର ସହ ଯିବାକୁ ଦେଲେନି। ସେଥିପାଇଁ ସମୟ ଥାଉ ଥାଉ ନିଜ ପାଇଁ ଏକ ସମ୍ମାନର ସ୍ଥାନ ନିଜକୁ ହିଁ ବନେଇ ନେବାକୁ ହେବ। ନିଜର ଅଧିକାର ନିଜକୁ ହିଁ ଛଡ଼େଇ ନେବାକୁ ହୁଏ। ମୋ ତରଫରୁ ସାଦର ପ୍ରଣାମ ସମସ୍ତଙ୍କୁ। ମୁଁ ତ କେହି ସାହିତ୍ୟିକ କି ଲେଖକ ନୁହେଁ, କିନ୍ତୁ ମୋର ଯାହା ବିଚାରଧାରା ମତ ରହିଛି ତାକୁ ମୁଁ ସମସ୍ତଙ୍କ ପାଖେ ପ୍ରକାଶ କରି ବହୁତ ଖୁସି ମିଳେ ମୋତେ। ଓଡ଼ିଶା ବାହାରେ ରହି ନିଜର ଭାଷା, ସାହିତ୍ୟ, ସଂସ୍କୃତି ସହ ଯୋଡ଼ି ହୋଇ ରହିବାର ଏହି ସରଳ ଉପାୟଟିକୁ ମୁଁ ବାଛି ନେଇଛି। ଆପଣମାନଙ୍କୁ ଯଦି ମୋ ଲେଖା, କହିବା ଶୈଳୀ କିମ୍ବା ଅଭିନୟ କରୁଥିବା ଭିଡ଼ିଓ ଭଲ ଲାଗୁଛି, ଦୟାକରି ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ଏତିକି ହିଁ ମୋର ଆପଣମାନଙ୍କ ପାଖେ ଅନୁରୋଧ ରହିବ। କାହିଁକିନା ମୋର ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ। ସେଇ ଛୋଟ ଫ୍ରେଣ୍ଡ ସର୍କଲ୍ରୁ ବି ମୋର ଲେଖା ବହୁତ ଆଗକୁ ବଢ଼ିପାରିବ।
ଆଉ ଓଡ଼ିଆ ଭାଷାକୁ ଆଗେଇ ନେବାର ମୋର ଏହି ଛୋଟ ପ୍ରୟାସ ସଫଳ ବି ହୋଇପାରିବ ଯଦି ଆପଣମାନେ ସାଥ ଦେବେ, ଆଗକୁ ଆଗକୁ ବଢ଼େଇ ଚାଲିବେ। ମୁଁ କୌଣସି ଅର୍ଥ ଲାଳସାରେ ଭିଡ଼ିଓ ବନାଉ ନାହିଁ। ମୋ ପରି ଲକ୍ଷ ଲକ୍ଷ ଓଡ଼ିଶା ବାହାରେ ରହୁଛନ୍ତି, ଆଉ ଆମେ ଠିକ୍ ଜାଣିଛେ ଆମର ଆଗାମୀ ପିଢ଼ି କେତେ ଭଲସେ ଓଡ଼ିଆ ସଂସ୍କୃତିକୁ ଜାଣିଛନ୍ତି ଆଉ ଓଡ଼ିଆ କହିପାରୁଛନ୍ତି। ଆମ ଓଡ଼ିଆ ଭାଷା ଏତେ ମିଠା, ଆମ କଳା ସଂସ୍କୃତି କେତେ ଉଚ୍ଚ କୋଟିର, ଏଇସବୁକୁ ତ ଆମକୁ ଆଗକୁ ବଞ୍ଚେଇ ରଖିବାକୁ ପଡ଼ିବ। ତ ଏଇସବୁ ମୁଁ ଯେଉଁ କରୁଛି, ଏସବୁ ମୋର ସକ୍ଷମ ଅନୁଯାୟୀ ଛୋଟ ପ୍ରୟାସ ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ। ମହାଦେବ ଆଉ ଜଗତର ପିତା ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଗୋଟିଏ ହିଁ ମୋର ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ। ରହୁ